ନମସ୍କାର ଦର୍ଶକ ବନ୍ଧୁ, ସ୍ୱର୍ଣ୍ଣ ସୁହାଗକୁ ଆପଣମାନଙ୍କୁ ସ୍ୱାଗତ। ରଜ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ରଜ ଉପଲକ୍ଷେ ଆଜି ଆମେ ସୁଜିରେ ପାଚିଲା କଦଳୀ କାକରା ବନେଇବା। ଏହା ଖାଇବାକୁ ବହୁତ ନରମ ଏବଂ ଟେଷ୍ଟି ମଧ୍ୟ। ତାହେଲେ ଚାଲନ୍ତୁ, ଏବେ ବନେଇବା ଷ୍ଟାର୍ଟ କରିବା। ମୁଁ ଏଥିପାଇଁ ହାଫ୍ କେଜି ସୁଜି ବା ଗୋଟେ ବଡ଼ ବାଉଲ ସୁଜି ନେଇଛି, ପାଚିଲା କଦଳୀ ଚାରିଟା, ସ୍ୱାଦ ଅନୁସାରେ ଲୁଣ, ପାଞ୍ଚଟି ଗୁଜୁରାତି, ପାନମଧୁରୀ 1 ଟେବୁଲ ସ୍ପୁନ୍, ଚିନି ଗୋଟେ କପ୍, ଚିନି ବଦଳରେ ଗୁଡ଼ ମଧ୍ୟ ପକାଇ ପାରିବେ, ହାଫ୍ ଲିଟର କ୍ଷୀର, 2 ସ୍ପୁନ୍ ଗୁଆ ଘିଅ, ଛାଣିବା ପାଇଁ ରିଫାଇନ୍ ତେଲ ଓ କିଛି ପାଣି ନେଇଛି। କଦଳୀରୁ ଚୋପା ଛଡ଼ାଇ ଭଲ ଭାବରେ ଗ୍ରାଇଣ୍ଡିଂ କରିନେବା। ସିଝା କ୍ଷୀର ଓ ଗ୍ରାଇଣ୍ଡିଂ କରିଥିବା କଦଳୀ ମିଶାଇ ଗୋଟେ ବାଉଲ ନେବା। ବର୍ତ୍ତମାନ ପିଠା ପାଇଁ ଖଳି ପ୍ରସ୍ତୁତ କରିବା। କରେଇରେ ଗୋଟେ ବାଉଲ ପାଣି ନେବା। ସେଥିରେ ମିଶାଇ ରଖିଥିବା କଦଳୀ କ୍ଷୀର ବାଉଲକୁ ପକାଇ ନେବା। ପାଣି ଓ କ୍ଷୀର ମିଶି ଦୁଇ ବାଉଲ ହେଲା। ତାପରେ ଏଥିରେ 1 ଟେବୁଲ ସ୍ପୁନ୍ ପାନମଧୁରୀ ଓ ଚିନି ଗୋଟେ କପ୍ ପକାଇ ଭଲ ଭାବରେ ଗୋଳାଇ କଭର ଦେଇ ଫୁଟିବାକୁ ଛାଡ଼ିଦେବା। ପାଣି ଓ କ୍ଷୀର ଫୁଟିଲାଣି। କଭର କାଢ଼ି ନେଇ ସେଥିରେ ଗୁଜୁରାତି ଗୁଣ୍ଡ କିଛି ପକାଇ ନେବା। ଗ୍ୟାସର ଫ୍ଲେମକୁ ଲୋ ରଖି ଅଳ୍ପ ଅଳ୍ପ ସୁଜି ପକାଇ ଜନ୍ତି ନେବା। ଯେତିକି ସୁଜି, ଡବଲ ପାଣି ଜନ୍ତିବାରେ ଲାଗିଥାଏ। କିନ୍ତୁ ବଡ଼ ଦାନାବାଲା ସୁଜି ହେଲେ ଆଉ ଗୋଟେ କପ୍ ପାଣି ଅଧିକା ଲାଗିଥାଏ। ତେଣୁ କିଛି ଗରମ ପାଣି ପାଖରେ ରଖିଥିବେ, ପଛରେ ଅଳ୍ପ ଅଳ୍ପ କରି ଦେଇ ଜନ୍ତିବେ। ପ୍ରଥମେ କରେଇରେ ପାଣି ଦେବା ବେଳେ ଲୁଣ ପକାଇ ନେବେ। ମୁଁ ଭୁଲି ଯାଇଥିଲି, ତେଣୁ ଏବେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେଲି। ଆଉ ଭଲ ବାସ୍ନା ପାଇଁ ଗୁଆ ଘିଅ 2 ସ୍ପୁନ୍ ପକାଇ ଭଲ ଭାବରେ ଗୋଳାଇ ନେବା। ଘିଅ ପକାଇଲେ ଜନ୍ତୁଣି ଶୀଘ୍ର ଶୁଖିବେନି, ନରମ ହେଇ ରହିଥାଏ, କରେଇରୁ ସହଜରେ ଛାଡ଼ି ଯାଇଥାଏ। ମଝିରେ 2-3 ମିନିଟ୍ କଭର ଦେଇ ରଖିନେବା। ଜନ୍ତୁଣି ଭଲ ଭାବରେ ସିଝିଯିବ। କରେଇର ଚାରିପାଖରୁ ଜନ୍ତୁଣି ଛାଡ଼ି ଛାଡ଼ି ଆସି ଏହିପରି ଏକ do ପରି ହୋଇଗଲେ ଜାଣିବେ ଜନ୍ତୁଣି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରି ନେଇ କଭର ଦେଇ 10-15 ମିନିଟ୍ ଛାଡ଼ିଦେବା। ଜନ୍ତୁଣି ଅଳ୍ପ ଥଣ୍ଡା ହେଇଗଲେ ପ୍ଲେଟକୁ କାଢ଼ି ତାକୁ ହାତରେ ଭଲ ଭାବରେ ଚକଡ଼ି ନେଇ ହାତରେ ଘିଅ ଲଗାଇ କାକରା ପିଠା ପରି ସବୁକୁ ହାତରେ ଚାପି ଚାପି ଗଢ଼ି ନେବା। ଛାଣିବା ପାଇଁ ତେଲ ଗରମ କରିବା। ତେଲ ହେଇଛି କି ନାହିଁ ଜାଣିବା ପାଇଁ ଅଳ୍ପ ଖଳି ତେଲରେ ପକାଇ ଚେକ୍ କରିନେବା। ଖଳି ଏହିପରି ତେଲ ଉପରକୁ ଉଠି ଆସିଲେ ଜାଣିବେ ତେଲ ଏଠି ଭଲ ଭାବରେ ଗରମ ହେଇଗଲା। ଲୋ ଫ୍ଲେମ୍ରେ ଏବେ କାକରା ପିଠା ତେଲରେ ସବୁ ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ସବୁ କାକରାକୁ ଛାଣିବା। କାକରା ପିଠା ଫୁଲି ତେଲ ଉପରକୁ ଉଠି ଆସିଲେ ତାକୁ ଲେଉଟାଇ ଦୁଇ ପଟ ଏପଟ ସେପଟ କରି ଗୋଲ୍ଡେନ୍ କଲର୍ ପରି ଛାଣି ତେଲରୁ ବାହାର କରିନେବା। ଏହିପରି ସବୁ ପିଠା ତକ ଛାଣି ନେବା। ଲୋ ଫ୍ଲେମ୍ରେ ପିଠା ଛାଣିବେ ନାହିଁ, ପିଠା ଭାଙ୍ଗିଯିବ ଏବଂ ବହୁତ ତେଲ ପିଇଯିବ। ଏହିପରି ସଫ୍ଟ ଏବଂ ଟେଷ୍ଟି କଦଳୀ କାକରା ପିଠା ରଜରେ ଘରେ ବନେଇକି ଖାଆନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ ସବସ୍କ୍ରାଇବ କରିନେବେ। ରହିଲି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।